ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସୁଛି ଭୟଙ୍କର ବାତ୍ୟା, 22ରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ ଜନିତ ବାତ୍ୟା। ଆଉ କେଉଁଠାରେ ମାଡ଼ ହେବ, କାରଣ ଆମେ କହିପାରିବା ଆଉ 2 ଦିନ ପରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପୁଣି 2 ଦିନ ପରେ ଅର୍ଥାତ୍ ମେ 24 ତାରିଖରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏଇଥିରୁ ମୁଁ କହିବି ଯେ ପାଣିପାଗ ସଂସ୍ଥା କ'ଣ କହିଛି, କେଉଁଠି ମାନେ ୱିଣ୍ଡଫଲ୍ କରିବ, ମାନେ କେଉଁଠି ମାଡ଼ ହେବ, ଲ୍ୟାଣ୍ଡଫଲ୍ କେଉଁଠି ହେବ, କେଉଁ ଜିଲ୍ଲାରେ ଅଧିକା ହେବ, ମୁଁ ଡିଟେଲ୍ସ କହିବି ଭିଡ଼ିଓରେ। ମେ 26 ତାରିଖ ସକାଳ 6ଟାରେ ବାତ୍ୟାର ଉପସ୍ଥିତି ଏଭଳି ରହିଥାଇପାରେ, କାରଣ ଯଦି wind.com ଆକଳନ ସତ ହୁଏ ତେବେ ଏହି ବାତ୍ୟା ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଉଛି। କାରଣ ମେ 26 ତାରିଖ ଅପରାହ୍ନ 12ଟା ବେଳକୁ ବାତ୍ୟା ଆହୁରି ନିକଟତର ହେବ। ଉତ୍ତର ପଶ୍ଚିମ ଆଡ଼କୁ ଏହାର ଗତି ଥିବାରୁ ଏହା ଚାନ୍ଦବାଲି ଆଡ଼କୁ ମୁହାଁଉଥିବା ନେଇ ଅନୁମାନ କରିଛି wind.com। ମେ 26 ତାରିଖ ଅପରାହ୍ନ 4ଟା ବେଳକୁ ବାତ୍ୟା ଉପକୂଳର ଆହୁରି ନିକଟତର ହେବ। ଏହାର ପ୍ରଭାବରେ ପାରାଦ୍ୱୀପ, ଚାନ୍ଦବାଲି, ଭଦ୍ରକ ଉପକୂଳ, ବାଲେଶ୍ୱର ଏବଂ ସେପଟେ ପଶ୍ଚିମବଙ୍ଗର ଦୀଘା ଯାଏ ଆରମ୍ଭ ହୋଇଯିବ। ମେ 26 ତାରିଖ ରାତି 8ଟା ବେଳର ବାତ୍ୟାର ପ୍ରଭାବ କିଛି ଏଭଳି ଦେଖାଉଛି ଯେ wind.com ଯାହା କହିବା କଥା ଏହି ସମୟ ବେଳକୁ ବାତ୍ୟାର ପୂରା ପ୍ରଭାବ ଆରମ୍ଭ ହୋଇଯାଇପାରେ। ଯଦି wind.com ଅନୁମାନ ସତ ହୁଏ ତେବେ 8ଟା ପରେ ଚାନ୍ଦବାଲିରେ ବାତ୍ୟା ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇପାରେ। ମେ 26 ତାରିଖ 8ଟାରୁ 10ଟା ମଧ୍ୟରେ ବାତ୍ୟା ଚାନ୍ଦବାଲିରେ ଲ୍ୟାଣ୍ଡଫଲ୍ ଅର୍ଥାତ୍ ସ୍ଥଳଭାଗ ଛୁଇଁପାରେ। ଏହି ଅନୁମାନ ଯଦି ସତ ହୁଏ ତେବେ ପାରାଦ୍ୱୀପ, ଭଦ୍ରକ, ବାଲେଶ୍ୱରରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ। ସେପଟେ ଭାରତୀୟ ପାଣିପାଗ କହିଛି 22 ତାରିଖରେ ସୃଷ୍ଟି ହୋଇଥିବା ଲଘୁଚାପ 24 ତାରିଖରେ ବାତ୍ୟାର ରୂପ ନେବ, ତେଣୁ 24ରେ ହିଁ ବାତ୍ୟାର ସଠିକ୍ ଗତି ଆକଳନ କରାଯାଇପାରିବ। ତେଣୁ ସ୍ୱତନ୍ତ୍ର ରିଲିଫ୍ କମିଶନର କହିଛନ୍ତି ଅନ୍ୟ କାହାର ଆକଳନ ଉପରେ ବିଶ୍ୱାସ ନକରି ଭାରତୀୟ ପାଣିପାଗ ବିଭାଗ ଆକଳନକୁ ଅପେକ୍ଷା କରାଯିବା ଉଚିତ। ଭାରତୀୟ ପାଣିପାଗ ବିଭାଗ ଆଞ୍ଚଳିକ କାର୍ଯ୍ୟାଳୟ କହିଛି ଯେ ଉପକୂଳ ଅଞ୍ଚଳରେ 25 ତାରିଖରୁ ବର୍ଷାର ପରିମାଣ ଯଥେଷ୍ଟ ବଢ଼ିଯିବ, କାହିଁକିନା ସେପଟେ କାହିଁକି ଏକ ଲଘୁଚାପ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି, ତାର କାରଣ ନେଇ ବିସ୍ତୃତ ଭାବେ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ପ୍ରକୃତରେ ଲଘୁଚାପ ସୃଷ୍ଟି ହେବା ପରେ ବାତ୍ୟାର ଦିଗ ଠିକ୍ ଭାବେ ଆକଳନ କରିହୁଏ, ତେଣୁ wind.com ଆକଳନକୁ ନେଇ ସନ୍ଦେହ ଉଠିବା ସ୍ୱାଭାବିକ। 24 ତାରିଖରେ ଭାରତୀୟ ପାଣିପାଗ ବିଭାଗ କ'ଣ ପୂର୍ବାନୁମାନ କରୁଛି ତାହା ଉପରେ ସମସ୍ତଙ୍କର ନଜର ରହିଛି। ନିଶ୍ଚିତ ଭାବରେ ଆପଣ 24 ତାରିଖ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, କାରଣ ବାତ୍ୟା ନିଶ୍ଚିତ ମାନେ ଓଡ଼ିଶାକୁ ଆସୁଛି ସତ, କିନ୍ତୁ ତାହା କେତେବେଳେ ବି କେଉଁ ଦିଗ ଚେଞ୍ଜ କରିପାରେ, କାରଣ ବାତ୍ୟା ଷ୍ଟାର୍ଟ ନହେବା ପର୍ଯ୍ୟନ୍ତ ମାନେ କିଛି ଆକଳନ କରିହୁଏନି, କାରଣ ପ୍ରତ୍ୟେକ ମିନିଟ୍ରେ ବାତ୍ୟାର ତା'ର ଯେଉଁ ଦିଗଟା ଚେଞ୍ଜ କରିଥାଏ। ତେଣୁ ନିଶ୍ଚିତ ଭାବରେ 24 ତାରିଖ ପୁରା ଡିଟେଲ୍ସ ଜଣାପଡ଼ିଯିବ ଯେ ମାନେ କେଉଁ ଜାଗାରେ ହିଁ ଠିକ୍ ମାନେ ଓଡ଼ିଶାକୁ କେତେ ମାତ୍ରାରେ ମାନେ ବାତ୍ୟାର ସମ୍ଭାବନା ରହିବ, କେତେ ପ୍ରଳୟଙ୍କାରୀ କରିବ, 24 ତାରିଖରେ ତା ଟୋଟାଲି ହିଁ ଜଣାପଡ଼ିଯିବ। ଯଦି ବି ମାନେ ପାଣିପାଗ କହିବା କଥା ଯଦି ବି ଓଡ଼ିଶାରେ ହୁଏ ତାର ଲ୍ୟାଣ୍ଡଫଲ୍ କଲେ ମାନେ ଯେଉଁ ବାଲେଶ୍ୱର, ଭଦ୍ରକ, ଚାନ୍ଦବାଲି କଥା କହିବା ମାନେ ମାନେ ଏଇ ଏରିଆଟା ବହୁତ କ୍ଷୟକ୍ଷତି ଘଟେଇବାର ସମ୍ଭାବନା ରହିଛି। ନିଶ୍ଚିତ ଭାବରେ ଆପଣ ସତର୍କ ରୁହନ୍ତୁ। ଏହା ଥିଲା ହିଁ ବାତ୍ୟା ଉପରେ କିଛିଟା ନ୍ୟୁଜ୍, ଆଶା କରୁଛି ଆପଣମାନଙ୍କୁ ଠିକ୍ଠାକ୍ ଲାଗିଥିବ। ଯଦି ଭଲ ଲାଗିଛି ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।